ଆଗାମୀ ପିଢ଼ିର ଆମର ଉତ୍ତର ପୁରୁଷ ମାନେ ସେମାନେ ଉଦ୍ଭୁତ ହେଇପାରିବେ, ଆଗକୁ ଯାଇପାରିବେ, ଗୋଟେ ସମାଜକୁ ଗୋଟେ ସଠିକ ଦିଗରେ ସଠିକ ଦିଗରେ ଆମେ ନେଇପାରିବା ଏବଂ ତାହା କରିପାରିବେ ଆପଣ ମାନେ। ମୁଁ କେବଳ ଏତିକି ଆଜିକ ଦିନରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ସମାଜ ବଦଳେଇବାରେ ସଂସ୍କାର କରିବାରେ ଆପଣମାନଙ୍କର ଗୋଟେ ଗୁରୁଦାୟିତ୍ୱ ଅଛି ଏବଂ ତା ସହିତ ଯେଉଁ କଥା ଏଗୁଡ଼ାକର ଆପଣ ଆପଣ ସାମ୍ବାଦିକତାରେ ଉପଯୋଗ କରିପାରିବେ, ଚାଟ୍ ଜିପିଟିକୁ କିଭଳି ଭାବରେ ଉପଯୋଗ କରିପାରିବେ, ଇଣ୍ଟରନେଟ୍କୁ କିଭଳି ଭାବରେ ଉପଯୋଗ କରିପାରିବେ, ଏସବୁକୁ ନେଇ ଆପଣମାନଙ୍କ ହାତରେ ଯେଉଁ ଅସ୍ତ୍ର ରହିଛି ସେଇ କଲମ ହଉ ବା ଆପଣଙ୍କ ଲ୍ୟାପଟପ୍ ହଉ ତା ବଦଳରେ ଆମେ କିଭଳି ଭାବରେ ଏକ ସୁନ୍ଦର ଭାରତ ଗଠନ କରିବା, ଏକ ସୁନ୍ଦର ବିଶ୍ୱ ଗଠନ କରିବା ଏ ଆଶା ରଖି ଏବଂ ଆଜିର ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେଇ ମୁଁ ବକ୍ତବ୍ୟ ସାରୁଛି।